हेलो गाइस सब लोग केंदा आतास नुआ ब्लॉग वीडियो ने सब बोल रहा बस बोलते गले ने कोरका जिबा कोरका केंती होची देखि देखबा केला कोरका भाई देख पारतुले एलम नदी ए बहुत बड़ भरा देखा देलानी देखि ओय के फोन करते बा हेलो हां मामा एक उमर कोट वाली माई वाहे वाहे जे ना के कत्ते रिंगा है कत्ते आ गया मामा यारन दे हम जा रहे हैं वाला स्टाइल होता हां बार बात वांदे नहीं से फोन किया वाह वाह ने से फोन किया आना चाहिए वास्ते में ना गाड़ी कतला से संग पर चलवाइला ना अपना और लाए वास्तिला ना अपना हां हां ओए उसके बाद तो फोन किया भाई ठीक है के माने उम्र को हां के है उम्र सत्रह पूरा कौन कहला ए हंसा गोटे ने देबरा पुनी आय मास्टर काते ओय जे कोनते हम सत्रह का भाई तू मास्टर अछि ओए बोले आय गांव भीतर पढ़ाई छे हां हां हमर काली के जॉइन करवा के आया कर सपोर्ट ही नहीं छे हां हां आय तो लागी आय तो गांव दे तो लागा हंसा ओए हां चले जाता आगे बोले बात है गोटे फोन करने से काम ना आए तो ना यार का कर होय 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 बस रे जीवन आनी गाड़ी रे
কি বাবা ಎಲ್ಲ ಪಾನಿ ಕಾಮ್ ಆಗ ಚಾಡ್ತಿದ್ರೆ ନା ଏବେ ସେଠି ଅଛନ୍ତି ଖାଇଛି ସେଟା ପାଇଁ କଥା ହେଲି ମୁଇଁ ପଚାରିଥାନ୍ତି ମନେ କଥା ହେଇଥାନ୍ତି ଯେ ବୋଲେ ତାର ଏଠି ଗୋଟେ ଝିଅକୁ ଧରିକି ଠିଆ କରୁଛି କି ନାଇଁ ଆରେ ସେ ଜଗିଛି ଜାଣିଛୁ ଜଗିଛି ସେଟା ପାଇଁ କଥା ହେଲି ନାହିଁ ତାଙ୍କର ସେଠି ମନେ ଅଛନ୍ତି ଆରେ କଣ ପାଇଁ କଥା ହେବା ଡିଷ୍ଟର୍ବ କରିବା ନାହିଁ ବୋଲିଲି ସତକିନି ରୋଷେଇ କରି ଖାଇବାଟା ଭଲ ଲାଗୁଛି ଯେ ହଇ ଆମେ ଗୋଟେ ଥର ଆସିକିନା ସେଠି ଆଗ ରୋଷେଇ କଲୁ ଖାଇକି ହଇ ପାଣିରେ ଦେଖିକିନା ବାପରେ ଛିଟିଆରେ ଭୟଙ୍କର ଲେଖିଛନ୍ତି ରେ କଣ ଡର ଲେଖୁଛି ଦେଖିଲି ନା ସେ କରି ଦେଖି ହବ ନାଇଁ କଣ ଗୋଟେ ଲାଷ୍ଟରଟା ଆକା ଏ ଏମ୍ ওই ନାଇଁ ନାଇଁ ସେଟା ମୁଁ ଜାଣି ନାହିଁ ନା ଏବେ ସେଠି ଅଛନ୍ତି ଖାଇଛି ସେଟା ପାଇଁ କଥା ହେଲି ମୁଇଁ ପଚାରିଥାନ୍ତି ମନେ କଥା ହେଇଥାନ୍ତି ଯେ ବୋଲେ ତାର ଏଠି ଗୋଟେ ଝିଅକୁ ଧରିକି ଠିଆ କରୁଛି କି ନାଇଁ ଆରେ ସେ ଜଗିଛି ଜାଣିଛୁ ଜଗିଛି ସେଟା ପାଇଁ କଥା ହେଲି ନାହିଁ ତାଙ୍କର ସେଠି ମନେ ଅଛନ୍ତି ଆରେ କଣ ପାଇଁ କଥା ହେବା ଡିଷ୍ଟର୍ବ କରିବା ନାହିଁ ବୋଲିଲି ସତକିନି ରୋଷେଇ କରି ଖାଇବାଟା ଭଲ ଲାଗୁଛି ଯେ ହଇ ଆମେ ଗୋଟେ ଥର ଆସିକିନା ସେଠି ଆଗ ରୋଷେଇ କଲୁ ଖାଇକି ହଇ ପାଣିରେ ଦେଖିକିନା ବାପରେ ଛିଟିଆରେ ଭୟଙ୍କର ଲେଖିଛନ୍ତି ରେ କଣ ଡର ଲେଖୁଛି ଦେଖିଲି ନା ସେ କରି ଦେଖି ହବ ନାଇଁ କଣ ଗୋଟେ ଲାଷ୍ଟରଟା ଆକା ଏ ଏମ୍ ওই ନାଇଁ ନାଇଁ ସେଟା ମୁଁ ଜାଣି ନାହିଁ କେତେ ପଇସା ଖର୍ଚ୍ଚ ହେଇଥିବ କେତେ ଖର୍ଚ୍ଚ ହେଇଥିବ ପଇସା